ଆସନ୍ତା 23ରେ ପାଳିତ ହେବ ନେତାଜୀଙ୍କର 125ତମ ଜନ୍ମବାର୍ଷିକୀ। ସେଥିପାଇଁ ସଜେଇ ହେଉଛି କଟକସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନ ବା ନେତାଜୀଙ୍କ ମ୍ୟୁଜିୟମ। ମ୍ୟୁଜିୟମକୁ ସୁନ୍ଦର ଭାବେ ସଜାଯାଉଥିବା ବେଳେ ସେଠାରେ ଥିବା ସମସ୍ତ ଗ୍ୟାଲେରୀର କାର୍ଯ୍ୟ ମଧ୍ୟ ସରିଛି। ତେବେ ଚଳିତ ବର୍ଷର ଆକର୍ଷଣ ରହିଛି ନେତାଜୀଙ୍କ ଝିଅ ଅନିତା ବୋଷଙ୍କର 6ଟି ବିରଳ ଫଟୋଚିତ୍ର। କଟକ ଶେଖ୍ ବଜାର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ପାଖରେ ଥିବା ଏହି ଫଟୋଚିତ୍ରଗୁଡ଼ିକୁ ସେ ମ୍ୟୁଜିୟମକୁ ପ୍ରଦାନ କରିଛନ୍ତି। ସେଗୁଡ଼ିକୁ ନେତାଜୀଙ୍କ ପରିବାର ଲୋକଙ୍କ ଫଟୋଚିତ୍ର ରହିଥିବା 11 ନମ୍ବର ଗ୍ୟାଲେରୀରେ ସ୍ଥାନ ଦିଆଯିବ। ସେପଟେ ମ୍ୟୁଜିୟମର ପାର୍କକୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। ପ୍ରତ୍ୟେକ ବର୍ଷ ନେତାଜୀ ପାଇଁ ଆମର ଯେମିତି ମେଣ୍ଟେନାନ୍ସ ୱାର୍କ ଯେମିତି ଚାଲିବା କଥା ରୁଟିନ୍ ୱାର୍କ ଭଳିଆ ଚାଲିଛି। ଜାନକୀନାଥ ଭବନକୁ ରଙ୍ଗ କରିବାଠୁ ଆରମ୍ଭ କରି ନେତାଜୀଙ୍କର ଯେଉଁ ଆସବାବପତ୍ର ଚିଠିପତ୍ର ସବୁ ରହିଛି, ତା'ର ସବୁ କେମିକାଲ ପ୍ରିଜର୍ଭେସନ୍, ତା'ର ତା ସହିତ ବଗିଚା ଯେଉଁ ରହିଛି, ତା'ର ସୌନ୍ଦର୍ଯ୍ୟ ସବୁ ଯାହା ଯାହା ସବୁ ରହିଛି, ରେପ୍ଲିକା ରହିଛି, ଘୋଡ଼ାଗାଡ଼ି ରହିଛି, ତା'ର ସବୁ ଯାହା ଯେମିତି ମେଣ୍ଟେନାନ୍ସ କରିବା କାର୍ଯ୍ୟକ୍ରମ ସବୁ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି, ତେଣୁ ପ୍ରାୟ କାର୍ଯ୍ୟ ଶେଷ। ପ୍ରତିବର୍ଷ କିଛି କିଛି ନୂଆ ଜିନିଷ ଆମମାନଙ୍କର ଜିନିଷ କିଛି ଖୋଜିବାର ବ୍ୟବସ୍ଥା ରହିଥାଏ, ତେଣୁ ଏ ବର୍ଷ ମଧ୍ୟ କିଛି ନୂଆ ରହିଛି। ଆମର ଶେଖ୍ ବଜାରର ବିଶ୍ୱଜିତ ସୁର ସେ ତାଙ୍କର ନୂଆ ଫଟୋ 6ଟି ଦେଇଛନ୍ତି ଅନିତା ବୋଷ ନେତାଜୀଙ୍କର କନ୍ୟା ଅନିତା ବୋଷଙ୍କ ସହିତ ଯେଉଁ ଫଟୋ ସବୁ ରହିଛି ତା'ର 6ଟି ଫଟୋ ଆମକୁ ଦେଇଛନ୍ତି, ତା'ର 19 ସ୍ଥାନ ତାକୁ ଆହୁରି ଠିକ୍ ଆମକୁ ହସ୍ତାନ୍ତର କରିବେ। ତେବେ ନେତାଜୀଙ୍କ ଏହି ଜନ୍ମ ଜୟନ୍ତୀକୁ ଅବିସ୍ମରଣୀୟ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଉଥିଲେ ମଧ୍ୟ ସାଧାରଣ ଦର୍ଶକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ରାଜ୍ୟ ସରକାରଙ୍କ କୋଭିଡ୍ କଟକଣା ଯୋଗୁଁ ପ୍ରତିଦିନ ଦର୍ଶକମାନେ ସେଠାକୁ ଆସି ମ୍ୟୁଜିୟମ ନ ବୁଲିପାରି ନିରାଶ ହୋଇ ଫେରୁଛନ୍ତି। ତେବେ ଧର୍ମାନୁଷ୍ଠାନ ଖୋଲିଥିବା ବେଳେ ମ୍ୟୁଜିୟମ ଖୋଲିବାକୁ ସରକାର ଅନୁମତି ଦିଅନ୍ତୁ ବୋଲି କହିଛନ୍ତି ଦର୍ଶକ। ସେପଟେ ମ୍ୟୁଜିୟମକୁ ଖୁବ୍ ଶୀଘ୍ର ଦର୍ଶକମାନଙ୍କୁ ପ୍ରବେଶ ଅନୁମତି ଦିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। उम्मीद लेके आए थे कि एक बार नेताजी का बाथ प्लेस देखेंगे, क्योंकि वन ऑफ द टॉप फ्रीडम फाइटर है, तो यहाँ आके थोड़ा निराश हो रहा है कि अभी तक खुला नहीं है। बाकी सारा तो खुल गया है, ऑलमोस्ट आपका पूरी टेंपल बा अदर्स टेंपल सब खुल गया है यहाँ कटक लोकेशन में। तो आइडियली इनको भी अलाउ करना चाहिए विथ सेफ्टी मेजर्स एंड सेफ्टी प्रोटोकॉल्स। जी जयंती वर्तमान सरकार स्तर में आलोचना हो ତା'ର ଯେଉଁ କାର୍ଯ୍ୟକ୍ରମ ରହିଛି, କିନ୍ତୁ କୋଭିଡ୍ କଟକଣା ଯୋଗୁଁ ଟିକିଏ କୋଭିଡ୍ର ନିୟମ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ନେତାଜୀ ମ୍ୟୁଜିୟମକୁ ଶୀଘ୍ର ଖୋଲିବା ପାଇଁ ବନ୍ଦୋବସ୍ତ କରାହେଉଛି। ନେତାଜୀଙ୍କ 125ତମ ଜନ୍ମଜୟନ୍ତୀ ପାଇଁ କେନ୍ଦ୍ର ସରକାର ବ୍ୟାପକ ଆୟୋଜନ କରିଥିବା ବେଳେ ନେତାଜୀ ମ୍ୟୁଜିୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍ସବ ପାଳନ ନେଇ ଏପର୍ଯ୍ୟନ୍ତ କୌଣସି ଆୟୋଜନ ହୋଇନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।